ଗରିବ ସାଜିଛି ଦାଉ, କେତେ ସ୍ୱପ୍ନ ଦେଖିଥିଲି ମୋର ଦୁଇଟି ପୁଅ ହେବ। ଭଗବାନ ମୋତେ ପୁଅ ଦେଲେ ସତ, ବାପା ହେବା ଖୁସିରେ ମୋ ପିଲାଙ୍କ ଭବିଷ୍ୟତ ଦେଖିଥିଲି। ମୁଁ ସିନା ଗରିବ ହୋଇ ଜନ୍ମ ନେଇଛି, ମୋ ଜୀବନ ସିନା ଗରିବରେ ବିତିଛି, ହେଲେ ମୋ ପିଲାଙ୍କୁ ସବୁ ଖୁସି ଆଣିଦେବି। ଖେଳିବେ, ବୁଲିବେ, ପାଠ ପଢ଼ିବେ, ଏମିତି ଅନେକ ସ୍ୱପ୍ନ ଦେଖିଥିଲି। ମୋ ପିଲାଙ୍କ ପାଇଁ ଦେଖୁଥିବା ସ୍ୱପ୍ନ ସ୍ୱଳ୍ପ ସମୟ ପାଇଁ ଥିଲା। ଭାଗ୍ୟ ଖେଳିଲା ଖେଳ, ମୋର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଥିଲା। ଖେଳିବା ପଢ଼ିବା ବୟସରେ ଦୁଇ ପିଲାଙ୍କ ପାଇଁ ଡାକ୍ତରଙ୍କ ଗୋଡ଼ ଧରି ଗୁହାରି ହେଉଛନ୍ତି ବାପା ମା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଭୀମାନାସି ଗ୍ରାମର ଶଙ୍କର ମାଇତିଙ୍କ ପରିବାର। ବିବାହର କିଛି ବର୍ଷ ପରେ ଶଙ୍କର ମାଇତିଙ୍କର ଝିଅ 4 ବର୍ଷ ପରେ ଜନ୍ମ ନେଇଥିଲା ଏକ ପୁତ୍ର ସନ୍ତାନ। ଝିଅଟି ଜନ୍ମରୁ 6 ମାସ ପର୍ଯ୍ୟନ୍ତ ସ୍ୱାଭାବିକ ଥିବାବେଳେ ହଠାତ୍ ଦୁରାରୋଗ୍ୟର ପୀଡ଼ିତ ହୋଇଥିଲା। ଏନେଇ ଶଙ୍କର ଓ ତାପସୀ ଅନେକ ମେଡିକାଲ ଓ ଡାକ୍ତର ମଧ୍ୟ ଦେଖାଇଥିଲେ, ହେଲେ କିଛି ସୁଫଳ ମିଳିନଥିଲା। 4 ବର୍ଷ ପରେ ଜନ୍ମ ହୋଇଥିବା ପୁଅ ପାଖରେ ପୁଣି ଥରେ ଏକାଭଳି ସ୍ୱଭାବ ଦେଖିବା ପରେ ଶଙ୍କର ତାପସୀ ପୁଅର ଚିକିତ୍ସା ପାଇଁ କଟକ ଶିଶୁ ଭବନରେ ଚିକିତ୍ସା କରାଇଥିଲେ। 2 ମାସ ଧରି ପୁଅର ଚିକିତ୍ସା କରିବା ପରେ ପୁଣି ଥରେ ନିରାଶ ହୋଇ ପୁଅକୁ ଧରି ଘରକୁ ଫେରି ଆସିଥିଲେ। ଏଥିରେ ପ୍ରମୁଖ ବାଧା ସୃଷ୍ଟି କରିଥିଲା ଅର୍ଥ। ଝିଅ ପ୍ରଥମେ ହେଇଛି, ଝିଅ ହେବା ପରେ 6 ମାସ ପର୍ଯ୍ୟନ୍ତ ଠିକ ଥିଲା। ତାପରେ ତାକୁ ପିହୁଳା ବାତ ଫିସ୍ ମେଲା, ତାକୁ ବହୁତ ଜାଗାରେ ଆମେ ଡାକ୍ତର ଦେଖେଇଲୁ, ବହୁତ ପ୍ରାଇଭେଟ ଡାକ୍ତର ସରକାରୀ ଡାକ୍ତର ସବୁ ଦେଖେଇଲୁ। ଝିଅ ଟିକେ ଟିକେ ଉଠା ବସା ଚଲା କରିପାରୁନଥିଲା, ଯେତେବେଳେ 4-5 ବର୍ଷ ହେଲା ସେତେବେଳେ ସେ ଟିକେ ଚଲାଚଲି କଲା। ଓ ଯେତେବେଳେ ସିଜେରିଆନ୍ ହେଲା ସେ ତାକୁ ଅକ୍ସିଜେନ୍ ଠିକ ସେ ନେଇପାରିଲାନି, ନିଶ୍ୱାସ ନେଇପାରିଲାନି। ତାକୁ ସେଠି ଡାକ୍ତର କହିଲେ ଯେ ତାକୁ ଶିଶୁ ଭବନ ନେଇଯାଉ। ଶିଶୁ ଭବନ ନେଇକି ଗଲୁ, ସେଠି ଆମେ 2 ମାସ ରହିଲୁ। ସେଠି 2 ମାସ ରହିବା ପରେ ପୁଅ ଟିକେ ଟିକେ ଭଲ ହେଲା। ଡାକ୍ତର କହିଲେ ଯେ ସେଠି ଆଉ ରହିଲେ ପୁଅ ଠିକ ହେଇଯିବ, ହେଲେ ଆମେ ତ ଗରିବ ଲୋକ, ବହୁତ ଧାର ଦେନା ପଡ଼ିଯାଇଛୁ। ଆମେ କିଛି ଖବର ନ୍ୟୁଜ୍ ପାଇଲୁ, ନ୍ୟୁଜ୍ ପାଇକିରି ଆସିଲା ପରେ ଦେଖିଲୁ ଯେ ଜଣଙ୍କ ଫ୍ୟାମିଲିରେ ବହୁତ ଗରିବ, ସେ ଛୁଆ ତାଙ୍କର ଭଗବାନ ଯେଉଁ 2ଟା ଛୁଆ ଦେଇଛନ୍ତି, ଗୋଟେ ଝିଅ ଗୋଟେ ପୁଅ, ଝିଅ ଆଉ ପୁଅ ଦି ଯେଉଁ ଅଛନ୍ତି 2 ଜଣ, ତାଙ୍କର ଯେଉଁ ପରିସ୍ଥିତି ମୁଁ ଦେଖିଲି, ବିକଳାଙ୍ଗ ସେ ଜନ୍ମରୁ ସେମିତି। ତା ବଡ଼ ଝିଅ ବୟସ ହେଲା 6 ବର୍ଷ ଆଉ ପୁଅଟା ହେଲା 3 ବର୍ଷ। ତାଙ୍କ ବାପା କ'ଣ ଅଟୋ ଚଲାନ୍ତି ବୋଲି ଶୁଣିଲି। ପର ଘରେ କାମ କରି ଯାହା ପଇସା ରୋଜଗାର ହେଉଥିଲା, ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ଦୁଇ ପିଲାଙ୍କୁ ଉନ୍ନତ ଚିକିତ୍ସା, ସୁଷମ ଖାଦ୍ୟ ଯୋଗାଇବା ପାଇଁ ଶଙ୍କରଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଥିଲା। ସପରିବାର ଦୁଃଖରେ ଭାଙ୍ଗି ପଡ଼ିବା ସହିତ ଦୁଇ ପିଲାଙ୍କ ଭବିଷ୍ୟତକୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ନୂଆଗଡ଼ ସରପଞ୍ଚଙ୍କୁ ଦୁଇ ପିଲାଙ୍କ ଚିକିତ୍ସା ବିଷୟରେ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଏନେଇ ଶଙ୍କର ତାପସୀ ରାଜ୍ୟ ସରକାର ଓ ସ୍ଥାନୀୟ ଶିଳ୍ପ ସଂସ୍ଥାମାନଙ୍କୁ ଗୁହାରି କରିଛନ୍ତି ଦୁଇ ପିଲାଙ୍କ ଚିକିତ୍ସା ପାଇଁ। ଏଥିରେ ମଧ୍ୟ ସାମିଲ ହୋଇଛନ୍ତି ସାହି ପଡ଼ିଶା, ଆର୍ଥିକ ଅନଗ୍ରସର ଏବଂ ଏହି ଗରିବ ପରିବାର ଦୁଇ ଭବିଷ୍ୟତ ଶିଶୁଙ୍କ ଚିକିତ୍ସା ପାଇଁ ପ୍ରଶାସନ ଓ ସ୍ଥାନୀୟ ଶିଳ୍ପ ସଂସ୍ଥା ଓ ବଦାନ୍ୟ ବ୍ୟକ୍ତି ବିଶେଷମାନଙ୍କୁ ଏହି ଗରିବ ପରିବାର ପ୍ରତି ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିବା ସହିତ ଦୁଇ ଶିଶୁଙ୍କ ଚିକିତ୍ସା ନିମନ୍ତେ ସହାୟତା ଭିକ୍ଷା କରିଛନ୍ତି। ଆଜି ପାରାଦ୍ୱୀପ ଅନ୍ତର୍ଗତ ଭୁଜଙ୍ଗ ବ୍ଲକର ଭୀମାନାସି ଗ୍ରାମରେ 2 ଜଣ ଶିଶୁ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ଆସି ଆମେ ସହଯୋଗର ହାତ ବଢ଼ାଇଛୁ ଏବଂ ଆଗକୁ ମଧ୍ୟ ଆମେ ଏମିତି ତାଙ୍କର କେମିତି ଚିକିତ୍ସା ହୋଇପାରିବ ତା ପ୍ରତି ମଧ୍ୟ ଆମେ ଧ୍ୟାନ ଦେଉଛୁ ଏବଂ ଆଗାମୀ ଦିନରେ ତାଙ୍କର ଚିକିତ୍ସା ପ୍ରତି ଆମେ ଅତିରିକ୍ତ ଧ୍ୟାନ ଦେବା ସହିତ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଯେ ସ୍ଥାନୀୟ ପ୍ରଶାସନ ହେଉ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ଆସି ତାଙ୍କୁ ସହଯୋଗ କଲେ ସେମାନେ ବୋଧେ ତାଙ୍କର ପରିବାରର ଲୋକ ଉପକୃତ ହୁଅନ୍ତେ। ଝିଅଟି ଯେତେବେଳେ ହେଲା ସେତେବେଳେ ସବୁ ଠିକ୍ଠାକ୍ ଥିଲା, 6 ମାସ ପରେ ସବୁ ପିଉଳା ଭାତଟା ହେଲା। ପିଉଳା ଭାତଟା ହେଲା ବେଳକୁ ଆମେ ସବୁ ଡକ୍ଟର ପାଖକୁ ଗଲୁ, ଡକ୍ଟର କହିଲେ ଭଲ ମେଡ଼ିସିନ୍ ଭଲ ଖାଦ୍ୟ ଦେଲେ ଝିଅଟି ଆଜ୍ଞା। ତାପରେ ଆମେ ପୁଅଟେ ନେଉ, କିଛି 5 ବର୍ଷ ପରେ ଆମେ ପୁଅଟେ ନେଲୁ। ପୁଅଟେ ନେଲା ପରେ ସିଜରିଂ ହେଲା ପରେ ରେକର୍ଡ଼ କରିଦେଲେ ଶିଶୁ ଭବନକୁ, ଶିଶୁ ଭବନରେ ରହିଲୁ 2 ମାସ। 2 ମାସରେ ନେଲା ପରେ ଡକ୍ଟର କହିଲେ ଆଉ ଟିକେ ଭଲ ଡକ୍ଟର ଭଲ ଖାଇବା ପିଇବା ଟିକେ ଦେଲେ ଛୁଆ ଆଜ୍ଞା ହେବ। ଏଠି ଆକ୍ଚୁଆଲି ଆଜିକି 8 ବର୍ଷ ହେଇଯିବ, 7 ବର୍ଷ ପାଖାପାଖି ହେବ।
ଗୋଟିଏ ପିଲା ଆମର ଦିବ୍ୟାଙ୍ଗ ଥିଲେ ଏବଂ ତାପରେ ପରେ ଆଉ ଜଣେ ବି ତାଙ୍କ ପଛେ ପଛେ ହେଇଛନ୍ତି। ଆମେ ଯେଉଁ ପରିବାର ଘରେ ଏବେ ଏବେ ଠିଆ ହେଇଛୁ ଆମେ ଯେଉଁ ଘରେ, ତାଙ୍କର ଚଳିବା ବହୁତ କଷ୍ଟକର, କିନ୍ତୁ ତାଙ୍କର ଏଇ ଯେଉଁ ଦୁଇଟି ଛୁଆ ମାନେ ଦିବ୍ୟାଙ୍ଗ, ତାଙ୍କର କ'ଣ କରାଯିବ, କେମିତି କ'ଣ ଭଲ କରିବେ, କାହିଁକି ବାପା ମାଆଙ୍କର ଇନକମ୍ ଏତେ ନାହିଁ କି ସେମାନେ ନିଜେ ପେଟ ପୋଷି ପାରୁନାହାନ୍ତି, ସେ କ'ଣ ମେଡ଼ିକାଲ ଦେଖିବେ କ'ଣ କରିବେ, ତ ତାଙ୍କ ପାଇଁ କିଛି ନା କିଛି ସାହାଯ୍ୟ ମିଳିଲେ ସେମାନେ ଟିକେ ଉପକୃତ ହେଇଥାନ୍ତେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ। घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे परिचय मसाला जायका ऐसा माँ के हाथों जैसा।